ଲାଗି ସବୁ ଖୋଲା ରହୁଛେ। ଆର ସେଟା କ୍ୟାଣ୍ଟିନ ସୁବିଧା ଦେଇଛ କ୍ୟାଣ୍ଟିନ ବା ଭୀମ ଡୁଙ୍ଗରି ବହୁତ ସୁନ୍ଦର ବଣିଆ ସଜେଇଛନ ଭଲ ଲାଗୁଛେ ଭଲ ଲାଗୁଛେ। ଏନ୍ତା ପାକୁ ଦେଖିଥିଲୁ ନାଇଁ ନାଇଁ ଦେଖିଦେ କାଇଁ ଆପଣ ଦେଖିପାରୁଥିବେ ଭୀମ ପାହାଡ଼ର ଫରେଷ୍ଟ ପାର୍କ ଭିତରେ କେତେ ବଢ଼ିଆ ଗୁମ୍ଫା ରହିଛି। ବହୁତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ପୁରା ଫ୍ୟାମିଲି ଆସିଛୁ ବଲାଙ୍ଗୀରର ଟୁରିଷ୍ଟ ପ୍ଲେସ୍ ଭୀମ ପାହାଡ଼। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ତ ଆମେ ଭୀମ ପାହାଡ଼ ଅଲରେଡ଼ି ପହଞ୍ଚିଗଲୁନ, ଭୀମ ପାହାଡ଼ର ଆଗେ ଏକା ଅଛୁ। ବଲାଙ୍ଗୀରରୁ 20 କିଲୋମିଟର ପଡ଼ୁଛେ। ତ ଆପଣ ଦେଖିପାରୁଥିବେ ଭୀମ ପାହାଡ଼ ଏଇଆ ରାସ୍ତା, ଇଆଡ଼ୁ ଗଲେ ଆମର ଏଇ ସାଇଡ଼୍ରେ ଭୀମ ପାହାଡ଼ ଅଛେ। ଆଉ ଆର ସାଇଡ଼୍ରେ ଆମେ ଯଦି ଯିମା, ଆର ସାଇଡ଼୍କେ ଯଦି ଯିମା, ଆମେ ସେନେ ପାର୍କ ଅଛେ, ଫରେଷ୍ଟ ପାର୍କ, ବହୁତ ସୁନ୍ଦର ପାର୍କ, ବହୁତ ବଢ଼ିଆ ପାର୍କ। ତ ପାର୍କରେ ଯେଉଁ ସାଇଡ଼୍ରେ ଅଛେ ମିଶନ ଶକ୍ତି କ୍ୟାଫେ, ଯେନ୍ଟାକି ସେନେ ବହୁତ ବଢ଼ିଆ ଜିନିଷ୍ ମାନେ ଖାନାପିନା, କୋଲ୍ଡ ଡ୍ରିଙ୍କସ୍ ସବୁ କିଛି ମିଳୁଛି, ସେନେ ଖାଇ ପିଇ ପାର୍ବେ। ଆଉ ତାର୍ ସାଇଡ଼୍ରେ ଅଛେ ପାର୍କ, ତାର ଆଉ ଗୋଟେ ସାଇଡ଼୍ରେ ଅଛେ ବୋଟିଂ ଲାଗି ଗୋଟେ ପଏଣ୍ଟ ଅଛେ, ବୋଟ୍ମାନେ ବୋଟିଂ କରୁଛନ୍, ବଢ଼ିଆ ବୋଟ୍ ମାନେ ଲାଗିଛେ। ଭୀମ ପାହାଡ଼ର ଯେନ୍ ଆମର ଫରେଷ୍ଟ ପାର୍କ ସେ ଭିତରେ ବି ଛୁଆମାନଙ୍କ ପାଇଁ ବଢ଼ିଆ ବୋଟିଂ ଫୋଟିଂ ଅଛେ, ଆମେ ଦେଖମା ଆରାମସେ, ବହୁତ ଏନ୍ଜୟ କର୍ମା, ବହୁତ ମଜା କର୍ମା। ଆମର ସବୁ ଛୁଆମାନେ ଆଗାଡ଼େ ଅଟକିଛନ୍, ତ ଯିମା ସେନ୍କେ ପହେବା ଆମେ ବୋଟିଂ ଆଡ଼େ, ପାର୍କ ଆଡ଼େ ପବାମା। ତ ଛୁଆମାନେ ରଖିଥୁଇ ନାଇଁ ଦେବାର, ପାର୍କ ଆଡ଼େ ଯାଉଁ ବୋଲି କହୁଛନ୍, ତାପରେ ଆସମା ଭୀମ ପାହାଡ଼ ଆଡ଼େ। ତ ଆସୁନ୍ ମୋର ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଭିଡ଼ିଓ ଷ୍ଟାର୍ଟ କରିବାରୁ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର୍ବାର୍ ତା ସବସ୍କ୍ରାଇବ୍ କରିଦଉନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ଗୁଟେ ଗୁଟେ କରୁଥିବେ। ଆପଣଙ୍କର କମେଣ୍ଟ ହି ମୋତେ ଉତ୍ସାହିତ କରସି ଆଗକେ ନୂଆ ନୂଆ ଭିଡ଼ିଓ ବନାବାର ଲାଗି। ତ ଆସୁନ୍ ଯିମା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ପଛାଡ଼େ ଭୀମ ଡୁଙ୍ଗରିର ଫରେଷ୍ଟ ପାର୍କ ଅଛେ। ଫରେଷ୍ଟ ପାର୍କ ଭିତରକେ ଯିମା, ଫରେଷ୍ଟ ପାର୍କରେ ବହୁତ ଏନ୍ଜୟ କର୍ମା, ବହୁତ ବଢ଼ିଆ ଜିନିଷ୍ ମାନେ ହେଇଛେ। ତ ଫରେଷ୍ଟ ପାର୍କରୁ ବାହାରିବା ପରେ ତାପରେ ଇଆଡ଼େ ଦେଖିବେ, ତାର ଏ ସାଇଡ଼୍ରେ ଅଛେ ମିଶନ ଶକ୍ତି କ୍ୟାଫେ, ଯେନ୍ଟାକି ସେନେ ଖାନାପିନା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ୍ରିଙ୍କ ସବୁ ମିଳୁଛେ। ତ ଆପଣମାନେ ଏନ୍କେ ଯାଇକରି ରିଫ୍ରେଶ୍ ହେଇପାରବେ। ତ ପାର୍କର ସେ ଆର ସାଇଡ଼୍ରେ ଅଛେ ବୋଟିଂ, ଆମେ ସେନ୍କେ ଯିମା, ବୋଟିଂ ବି ଦେଖମା। ଆଜି ପାର୍କ କେନ୍ତା ଲାଗୁଛେ ବେଟା? ଭଲ ଲାଗୁଛେ, ଭଲ ଲାଗଲା। କାଣା ପିଉଛୁ ବେଟା? ସ୍ପ୍ରାଇଟ୍ ପିଉଛୁ? ଏଇଟା ଟିକେଟ୍ ସିଷ୍ଟମ୍ ଥିବା କାହିଁ ଯେ କାହିଁ କହିବେ? ଏଇନେ ବସିଛନ୍ ବୋଧେ ଟିକେଟ୍। ଆସ ଆସ ଇଆଡ଼େ, ଟିକେଟ୍ କାଟମା। ଏଣ୍ଟ୍ରି ଫିଜ୍ 10 ରୁପିସ୍। ପାର୍କରେ 5 ବର୍ଷରୁ ଉପରକେ, 5 ବର୍ଷରୁ ତଳକେ ପଇସା ନାଇଁ ଲାଗେ। ଆଉ ଯଦି ବୋଟିଂ କରିବେ ଏକ୍ସଟ୍ରା 30 ଟଙ୍କା ପର୍ ହେଡ଼। ପର୍ ହେଡ଼ ମାନେ ଛୁଆମାନଙ୍କ ଲାଗି ମୁକୁନ୍ଦପୁର ଜିପିଏଲ୍ଏଫ୍ର ବେଲେ ସବୁ ଗାଁର 2-2 ଜଣ ମେମ୍ବର୍ ବେଲେ କାଣା ଗଭର୍ଣ୍ଣମେଣ୍ଟ ତରଫରୁ କି କାଣା ବେଲେ ଆପଣ କେନ୍ତା ଏଇଟା ମାନେ ଭାବିଲେ ଯେ ଇନେ ହେଇଥିଲା? ଏଇଟା ତ ଫରେଷ୍ଟ ବାଲେ କରିଥିଲେ, ଡିଓକୁ ଫରେଷ୍ଟ ନ ସେନ୍କେ ଯାଇକରି ଆମେ କରିପାରୁ
ବୋଲେ ଆମକେ ମିଶନ ଶକ୍ତି ତରଫରୁ ଏଇଟା ଦିଆହେଇଛି। ଓହୋ, ବୋଲେ କେତେବେଳେ ଆସୁନ ଏନିକି? ଆମେ ସକାଳେ 7:00 ରୁ ଆସୁ, ସନ୍ଧ୍ୟା 7:00। ସକାଳ 8 ବଜେ ଖୋଲୁଛୁ, 12:00 ସନ୍ଧ୍ୟା। ରିପୋର୍ଟ ଟାଇମ୍ ବି ଖୋଲା ରହୁଛି ନେକି? ହଁ, ଖୋଲା ରହୁଛି। ଏବେ ଭିଡ଼ ଲାଗି ସବୁ ଖୋଲା ରହୁଛି। ଆଉ ସେଇଟା କ୍ୟାଣ୍ଟିନ୍ ସୁବିଧା ଦେଇଛୁ। କ୍ୟାଣ୍ଟିନ୍ ବି ଅଛି। ହଁ, କ୍ୟାଣ୍ଟିନ୍ରେ କ'ଣ କ'ଣ ମାନେ ବହୁତ ବଢ଼ିଆ ସୁବିଧା ହେଇଛେ ଆମର ଭୀମଡୁଙ୍ଗରି ପାର୍କ, ଫରେଷ୍ଟ ପାର୍କ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ପାର୍କ। ସକାଳ 7:00 ସନ୍ଧ୍ୟା ତ ଖୋଲା ରହୁଛି। ଆମ ଛୁଆମାନେ ପୁରା ବହୁତ ମସ୍ତିରେ ଅଛନ୍ ଆଜି। ବହୁତ ଆଜି ପାର୍କ ହେଇଛ, କେନ୍ତା ଲାଗୁଛ ବେଟା? ଭଲ ଲାଗୁଛି। ଏଇଟା ପାର୍କ ଦେଖିଥିବୁ? ନାଇଁ, ନାଇଁ ଦେଖିଦେ। କାହିଁ ନାଇଁ ଦେଖିଦେ? ଏଇଟା ବହୁତ ତୋର ଇଣ୍ଟରଭ୍ୟୁଟେ ନେମି ଯେ ତୁମେ ଆପଣ କେନୁ ଆସିଛନ୍? ଆଜ୍ଞା, ଭୀମଡୁଙ୍ଗରି ଆସିଛନ୍ ଯେ ଆପଣ କେନୁ ଆସିଛନ୍? ଏଇଟା ଆମର ଭୀମଡୁଙ୍ଗରି ପାର୍କ। ଭୀମଡୁଙ୍ଗରି ପାର୍କ ଯେ ଆପଣଙ୍କର ଘର କେନେ? ବହୁତ ଦୂରେ। ବହୁତ ଦୂର ଯେ କେନ ଜାଗାରେ? ତାଲିପଡ଼ା। ଛୁଆମାନଙ୍କର ବୋଟିଂ ର ଟିକେଟ 5 ମିନିଟ ବାକି 30 ଟଙ୍କା। ତ ଆସୁନ ଆପଣମାନଙ୍କୁ ଦେଖେଇ ଦଉଛେ ଭୀମଡୁଙ୍ଗରି ଯେନ୍ ଆମର ବଲାଙ୍ଗୀରରୁ 20 କିଲୋମିଟର ଦୂରିଆରେ ଅଛେ। ସେନର୍ ପାର୍କ ଭିତରେ ଏଇଟା ଗୋଟେ ଭୀମଡୁଙ୍ଗରିର ଗୋଟେ ବନା ହେଇଛେ ଛୋଟିଆ ପାହାଡ଼ ବାଗିର ପାର୍କ ଭିତରେ। ତାର ଏଇଟା ଦେଖୁନ୍ ଆମର ଭୀମ ପାହାଡ଼ ଆଗେ ଯେନ୍ତା ଶିବ ମନ୍ଦିର ଥିସି ସେଇଠି ମନ୍ଦିର। ତାପରେ ଏଇଟା ଗୋଟେ ପ୍ରହରୀ ମଣ୍ଡପ ପୁରା ତାର ନକ୍ସା ବାଗିର ବନା ହେଇଛେ। ଦେଖୁନ୍ ତାର ସିଡ଼ି ମାନ ଅଛେ, ସିଡ଼ି ଚଢ଼ିକରି ଉପରକେ ଯିବେ ଭୀମ ପାହାଡ଼ କେନ୍ତା ଚଢ଼ବେ। ଏଇନେ ଗୋଟେ ଛୋଟଟା ପାହାଡ଼ ବନା ହେଇଛେ ସେ ହିସାବରୁ ପୁରା ତାର ଏକ୍ଜାକ୍ଟ ସେ ହିସାବରେ ବନେଇଛନ୍ ପୁରା ଭୀମ ପାହାଡ଼। ତ ଆମେ ଏଇଟା ପାର୍କ ଭିତରେ ଅଛେ, ସେ ସାଇଡ଼ରେ ସେ ଭୀମ ପାହାଡ଼ ଅଛେ, ବହୁତ ଉପରକେ ଚଢ଼ବାକେ ପଡ଼ସି। ବହୁତ ସୁନ୍ଦର ହିସାବରେ ଡେକୋରେଟ୍ କରିଛନ୍ ପାହାଡ଼କେ, ବହୁତ ବଢ଼ିଆ ହେଇଛେ, ବହୁତ ସୁନ୍ଦର ହେଇଛେ। ବଲାଙ୍ଗୀର ଗୋଟେ ଟୁରିଷ୍ଟ ପ୍ଲେସ୍ ଏଇଟା। ଆଇ ଲଭ୍ ଭୀମଡୁଙ୍ଗରି, ଆଇ ଲଭ୍ ଭୀମଡୁଙ୍ଗରି। ତ ଆସୁନ୍ ପାର୍କର ଆଉ ଅଲଗା ଆଡ଼େ ଦେଖିମା ଭିତରଆଡ଼େ। ତାର ଗାର୍ଡ଼େନ୍ ବି ବହୁତ ସୁନ୍ଦର ହେଇଛେ, ବଢ଼ିଆ ସଜାସୁଜି ହେଇକରି ଅଛେ। ତ ଏଇନେ ସେ ବୋଟିଂ ଅଛି ଛୁଆମାନଙ୍କ, ଯେତେବେଳେ ଛୁଆମାନେ ଆସିଲେ ବହୁତ ଖୁସି ହେଇଯାଉଛନ୍ ବୋଟିଂ। ବହୁତ ବଢ଼ିଆ ହେଇଛି ନେ ପାର୍କ, ପାର୍କ ବହୁତ ବଢ଼ିଆ ବନେଇଛନ୍, ବହୁତ ସୁନ୍ଦର। ଚାଲ ଆସ ଗୁମ୍ଫା ଆଡ଼େ ଯିମା, ଗୁମ୍ଫା ଦେଖମା। ଏଇନେ ଛୁଆମାନେ ଖେଳବାର ଜାଗା ମାନେ ସକାଳ ଟାଇମ୍ରେ ଆସିଲେ ବି ବହୁତ ବଢ଼ିଆ ଲାଗ୍ବା। ଏଇନେ ବହୁତ ସିଷ୍ଟମ୍ କରିଛନ୍ ଉପରକେ ଚଢ଼ବାଟା ମାନେ, ଏଇଟା ଦେଖ, ଏଇଟା ଦେଖ କେନ୍ତା ବଢ଼ିଆ ହେଇଛି। ଉପରକେ ଚଢ଼ବେ ଛୁଆମାନେ ବୋଲିକରି ଝୁଲା ମାନେ ବି କରିଛନ୍, ବଡ଼ ଝୁଲା। ଇଆଡ଼େ ଗୁମ୍ଫାଟେ ହେଇଛି, ଉଠିବା ହେ ଭିତରେ କିଛି। ଆସ ଆମର ଛୁଆମାନେ ଇଆଡ଼େ ଟିକେ ଝୁଲା ଝୁବି କରୁଛନ୍, କାଣା କରୁଛ ରେ? ଆଉ ଗୋଟେ ଯାଇକରି ସେନେ ବସିଛି ବାବୁ, ଇଆଡ଼େ ଦେଖ ତ ବେଟା, କେନ୍ତା ଲାଗୁଛେ ତୁ ଇନେ ଝୁଗୁଛୁ ଯେ? ଭଲ ଲାଗୁଛେ। କେତେ ଭଲ ଲାଗୁଛେ? ବହୁତ ଭଲ ଲାଗୁଛେ। ବହୁତ ଭଲ ଲାଗୁଛେ। କାର ସାଙ୍ଗେ ଆଇଛୁ? ବଣ୍ଟି ବାବା ସାଙ୍ଗେ। ଓ, ଯେନ୍ ବ୍ଲକ କରୁଛନ୍, ଯେନ୍ ବ୍ଲକ କରୁ। ଆମର ଇସି କାହିଁ ଦୌଡ଼ି ଦୌଡ଼ି ଭାଗୁଛେ? ତଟା ଗୋଟେ ଗୁମ୍ଫା, ଗୁମ୍ଫା ଭିତରକୁ ଯିମା ଆଜ୍ଞା, କାଣା କାଣା ଅଛି ଆଜ୍ଞା ଗୁମ୍ଫା ଭିତରେ? ଇଏ ବା ମୋତେ ଡର ଲାଗୁଛେ। ଏ ବାବୁ, ଏ ବାବୁ ମୋତେ ଡର ଲାଗୁଛେ, କାଣା କାଣା ଅଛି କାଇଁ ଭିତରେ? ଆସୁନ ଗୁମ୍ଫା ଭିତରକୁ ଯିମା, ଗୁମ୍ଫା ଦେଖମା ଟିକେ। ଇଏ ପୁଆ ବଢ଼ିଆ ବନେଇଛନ୍ ରେ, ଇଏ ବା ଯେନ୍ ଗରମ ବାହାରେ ଲାଗୁଛେ, ଏ ଭିତରେ ବହୁତ ଥଣ୍ଡା ଲାଗୁଛେ, ଭିତରେ ରହିଯାଉନ ଆଜି।
ପାରାଟା ଯାଏ ଏ ହାଡି ସୁଜା ଏଇ ସ୍ଲାଇଡର ଅଛି ଏ ଇଭା ପାଇଗା କେ ଦାଦା ପାଇଗା କେନ୍ଦା ବାଉଚ ବେଟା ରେ ଅଛି ଗୁମ୍ଫା ଭିତରେ ଚେୟାର ଦେଖ ପଡିଛି ଆମର ତିନିଟା ଏଇନେ ଶୋଇ ପଡ଼ିଛନ୍ ଥଣ୍ଡା ଲାଗୁଛି ଏଇ ଭିତରେ ଯେ ଶୋଇ ପଡ଼ିଛନ୍ କେତେ ମଜା ଲାଗୁଛି ବେଟା ଚାଦର ଚୁଦରିଟା ଏମିତି ରୁଢ଼ି ଭଳିଆ ଶୋଇବୁ ନାହିଁ ତ ଆପଣ ଦେଖିପାରୁଥିବେ ଭୀମପାହାଡ଼ର ଫରେଷ୍ଟ ପାର୍କ ଭିତରେ କେତେ ବଢ଼ିଆ ଗୁମ୍ଫାଟେ ହେଇଛେ ବହୁତ ସୁନ୍ଦର ଗୁମ୍ଫା ଭିତରେ ବହୁତ ଥଣ୍ଡା ଲାଗୁଛେ ବାହାରେ ତ ବହୁତ ଗରମ ହେଉଛି ବାକି ଭିତରେ ଏତେ ଥଣ୍ଡା ଲାଗୁଛି ଯେ ଆମକୁ ବାହାରକେ ଯାହା ବି ନେଲା ବା ସବୁ ଟିକେ ଚଷମା ତୁ ବି ଦେସି ତାପରେ କେନ୍ଦା ଦିଶୁଛେ ଆମ ଦୁଇଟା ଫଟୋ ଉଠବା ପାଇଁ ବସିଛନ୍ ଇସି ଆଉ ଇଶାନ ଆପଣମାନେ ଭୀମ ପାର୍କ ବୁଲି ଆସିବେ ଇ ପାର୍କ ବହୁତ ବଢ଼ିଆ ହେଇଛି ବଢ଼ିଆ ହେଇଛି ତମକୁ ଭଲ ହେଲା କାଣା ବେଟା ଏଇଟା କାଣା ରେ ଏଇଟା ଜାଣିଛୁ ଏଇଟା କାଣା ନାଇଁ ଜାଣି ଖାଲି କିନ୍ଦ୍ରେ ହେଇଛୁ ଗରମ ଲାଗୁଛି ଗୋଟେ ତତୁଛି କେ ଆମର ରିଭା ଚଢ଼ିକ ବାନ ଉପରକେ କାଣ କହସନ୍ ବେଟା ଏଇଟାକେ କାଁ ହେଲା ଆଜ୍ଞା ଆପଣଙ୍କୁ ଆଜ୍ଞା ଆପଣଙ୍କୁ କାଁ ହେଲା ପଥର ପଶିଯାଇଛେ କେନ୍ତା ବେଶୀ ଉତ୍ପାଦ ହଉଥିବ ଆଜ୍ଞା ଦେଖୁ ଟିକେ ମୁଁ ଟିକେ ପଥର ପଶିଯାଇଛେ ଏଇଟା ଗୋଟେ ଆମର ଦୁଷ୍ଟ ଛୁଆ ଗୋଟେ ଏଇଟା ତ ଇହାଦେ ଆସୁନ୍ ଜିମା ବୋଟିଂ ଆଡ଼େ ବୋଟିଂ କର୍ମା ବେବେ ଛୁଆମାନେ କରବେ ଆମେ ନେଇ କରୁ ଆମକୁ ହେବା ନାଇଁ ନ ସୁନ୍ଦର ବୋଟିଂ କରୁଛେ ପଇବା ଟିକେ ଚିନ୍ତାରେ ଥିବା ବସ୍ମି କିନି ବବି ବାବୁ କେନ୍ତା ଲାଗୁଛେ ବେଟା ଭଲ ଲାଗୁଛେ
ଇଆଡ଼େ ଦେଖିବ ଟିକେ କହିଦେବ ବାବୁ କେନ୍ତା ଲାଗୁଛି, ଭଲ ଲାଗୁଛି, ଭେରି ଗୁଡ୍। ଏଇ ଇସି କିଛି ନାଇଁ ବେଟା, ଡରବାର ନାଇଁନ କିଛି, ଆମର ଇସି ଇଶାନକେ ଦେଖୁନ୍, ବହୁତ ସୁନ୍ଦର ବୋଟିଂ କରୁଛନ୍, ଭେରି ଗୁଡ୍। କିଛି ନାଇଁ, ଆରାମସେ ବୋଟିଂ କରୁଛନ୍। କିଛି ନାଇଁ ହେ ବେଟା, ଦେଖ ଇସି ଦେଖ ତ ବାବୁ କେ ଦେଖ। ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଢିସୁମ ଏକା ସାଙ୍ଗେ ଦୁଇ ହାତ କିନ୍ଦ୍ରା ଫ୍ରେଣ୍ଡସ୍। ପାର୍କର ଜଷ୍ଟ ସାଇଡ଼୍ରେ ମିଶନ ଶକ୍ତି କ୍ୟାଫେ ଅଛେ, ଯେନ୍କି ମିଲ୍ ଫିଲ୍ ଟିଫିନ୍ ଫିଫିନ୍ ଖାନାପିନାର ବ୍ୟବସ୍ଥା ହେସି ଇନେ। ତ ଆପଣମାନେ ଦେଖିପାରୁଥିବେ ଆମର ଭୀମପାହାଡ଼ର ବୋଟିଂ, ସେନେ ବୋଟିଂ ହେସି, ବହୁତ ବଡ଼ ବନ୍ଦ ଗୋଟେ ଅଛେ, ସେନେ ବୋଟ୍ ମାନେ ଦେଖୁନ୍ ସେ ସାଇଡ଼୍ରେ ଯାଇଛେ। କେନ୍ତା ଭାବୁଛେ ବେଟା ଇନେ, ସେ ଛୋଟ ବୋଟିଂରୁ ଏ ବୋଟିଂରେ କରବ କେଁ? ଛୋଟ ବୋଟିଂ ତ କର, ବଡ଼ ବୋଟିଂ କରବ କେଁ? ତ ଆମର ଇଭା ବେଟାକେ ଦେଖୁନ୍, ଟିକେ ଡରି ଡରି ମାଡ଼ି ମାଡ଼ି ଯାଉଛେ, ଏନେ ଟିକେ ଅପଡାଉନ୍ ଅପଡାଉନ୍ ହେଉଛେ ଯେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛେ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ବହୁତ ସୁନ୍ଦର ଜାଗା ଭୀମପାହାଡ଼, ଭୀମପାହାଡ଼ର ପାର୍କ ସାଇଡ଼୍ରେ ବୋଟିଂ ଅଛେ, ବଢ଼ିଆ ହେଇଛେ, ଆପଣମାନେ ବୁବି ଆସୁନ୍, ବହୁତ ଏନ୍ଜୟ କରୁନ୍, ବହୁତ ବଢ଼ିଆ ଲାଗ୍ବା। ତ ନେକ୍ସଟ ଭିଡ଼ିଓରେ ଆମେ ଯିମା ଭୀମପାହାଡ଼ ଆଡ଼େ, ଯିମା ପାହାଡ଼କେ ଚଢ଼୍ମା, ସେଟା ବି ବହୁତ ବଢ଼ିଆ ମଜା ଅଛେ, ବହୁତ ଉପରକେ ଚଢ଼୍ବାକେ ପଡ଼୍ସି, ସିଢ଼ି ବି ଅଛେ। ତ ଆଜି ବାକି ଏତ୍କି, ନମସ୍କାର, ବାଏ ବାଏ।